ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ଐତିହାସିକ ଚୁକ୍ତିନାମା 2+2 ବୈଠକରେ ଦୁଇ ଦେଶ ଦ୍ୱାରା PCA ସ୍ୱାକ୍ଷର ନୂତନ ସହଜ ସୂଚନାର ଆଦାନ ପ୍ରଦାନର ଆରମ୍ଭ ଚୀନକୁ ମିଳିତ ଭାବରେ ବିରୋଧ କରିବେ ଦୁଇ ଦେଶ ନୂଆଦିଲ୍ଲୀରେ ଅନୁଷ୍ଠିତ ତୃତୀୟ 2+2 ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ଏବଂ ଆମେରିକା BECA ବା ମୌଳିକ ବିନିମୟ ଏବଂ ସହଯୋଗ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏହି ଚୁକ୍ତି ପରେ ଭାରତ ଏବଂ ଆମେରିକା ମଧ୍ୟରେ ସୂଚନା ସହଜରେ ଆଦାନ ପ୍ରଦାନ ହୋଇପାରିବ ଏହି ବୈଠକ ପରେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଆଶଫର୍ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଜନାଥ ସିଂ ମିଳିତ ବିବୃତ୍ତି ଦେଇଥିଲେ ରାଜନାଥ ସିଂ କହିଛନ୍ତି ଏ ବୈଠକରେ ଉଭୟ ଦେଶ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି I highlighted the capabilities of Indian defense industry and their usefulness in the supply chain of major US platforms and systems. We have identified priority near-term projects for joint development between respective agencies which need to be fast-tracked under the Defense Trade and Technology Initiative. And resolved to work together in defense research and development more efficiently. We shared assessment of the security situation across the Indo-Pacific. In that process, we reaffirmed our commitment to peace, stability, and prosperity of all countries in the region. ଏଥିସହିତ ମାଇକ୍ ପମ୍ପିଓ ଜୁନ୍ ମାସରେ ଗାଲଭାନ ଉପତ୍ୟକାରେ ହୋଇଥିବା ହିଂସା ବିଷୟରେ ମଧ୍ୟ କହିଥିଲେ ଆମେରିକା ସହ ଆମର ସାମରିକ ସ୍ତରର ସହଯୋଗ ବହୁତ ଉନ୍ନତ ହୋଇଛି ପ୍ରତିରକ୍ଷା ଉପକରଣର ମିଳିତ ବିକାଶ ପାଇଁ ପ୍ରକଳ୍ପ ମଧ୍ୟ ଏହି ଚୁକ୍ତି ଚିହ୍ନଟ କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମିଳିତ ବିବୃତ୍ତିରେ ଆମେରିକା ଚୀନକୁ ଟାର୍ଗେଟ୍ କରିଛି ଗାଲଭାନ ବିଷୟରେ ସୂଚନା ଦେଇ ମାଇକ୍ ପମ୍ପିଓ ଏଥିରେ ନିହତ ହୋଇଥିବା 20 ଜଣ ସୈନିକଙ୍କ କଥା ମଧ୍ୟ କହିଥିଲେ ଚୀନ ଉଭୟ ଦେଶର ସାର୍ବଭୌମତ୍ୱ ଓ ଲିବର୍ଟିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛି କିନ୍ତୁ ତା'ର ଏହି କମ୍ୟୁନିଷ୍ଟ ଚିନ୍ତାଧାରାକୁ ବିରୋଧ କରିବା ପାଇଁ ଆମେରିକା ସବୁବେଳେ ଭାରତ ସହିତ ଛିଡ଼ା ହୋଇଛି Whether it's work that we're doing on a bilateral basis to put our economic relationships in a better place, if it's work that you can see us doing to ensure that we have a depth of understanding about who has capabilities in certain parts of the world where we can diplomatically ଆଲୋଚନା ପରେ ମିଳିତ ବିବୃତ୍ତି ଜାରି କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଜାତୀୟ ସୁରକ୍ଷାର ସମନ୍ୱୟ ବୃଦ୍ଧି ଓ ଭାରତ ପ୍ରଶାନ୍ତ ମହାସାଗରୀୟ ଆଲୋଚନା ଏହି ଚୁକ୍ତିର କେନ୍ଦ୍ରବିନ୍ଦୁ ବୋଲି କହିଥିଲେ ବିଶେଷ କରି ସାମୁଦ୍ରିକ ବାଣିଜ୍ୟିକର ସମନ୍ୱୟ ଆଗକୁ ନେବା ହିଁ ଏହି ଚୁକ୍ତିର ମୂଳ ଉଦ୍ଦେଶ୍ୟ ଉଭୟ ଦେଶର ମନ୍ତ୍ରୀ ଦ୍ୱିପାକ୍ଷିକ ସାମରିକରୁ ସାମରିକ ସହଯୋଗ ସୁରକ୍ଷିତ ଯୋଗାଯୋଗ ପ୍ରଣାଳୀ ଏବଂ ସୂଚନା ପ୍ରଦାନ ବାଣିଜ୍ୟ ଏବଂ ଶିଳ୍ପ ପ୍ରସଙ୍ଗ ଉପରେ ସମୀକ୍ଷା କରିଛନ୍ତି ଏବଂ ଦ୍ୱିପାକ୍ଷିକ ସହଯୋଗକୁ ଆଗକୁ ନେବା ପାଇଁ ମଧ୍ୟ ଆଲୋଚନା କରିଛନ୍ତି ବୋଲି ବିବୃତ୍ତି ଦେଇଛନ୍ତି If I may say so myself, the performance of our relationship in the last few years has been exceptionally positive. Political consultations and cooperation have grown. Defense exchanges and trade too. Economic interactions and commerce are up. The partnership in science, technology and innovation is stronger. And our energy security clearly enhanced. ଉଭୟ ସେବାରୁ ସେବା ସ୍ତରରେ ଏବଂ ମିଳିତ ସ୍ତରରେ ସହଯୋଗର ସମ୍ଭାବନାକୁ ନେଇ ଆଲୋଚନା କରାଯାଇଛି ଏହି ଚୁକ୍ତି ସ୍ୱାକ୍ଷର ପରେ ଦୁଇ ଦେଶର ସଚିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଦେଖା କରି ଆଲୋଚନା କରିବେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍